ପାଖରେ ଯାଇଥିଲି। ଆଚ୍ଛା ଆଉ ଖାଇବା ପଡୁଛି? ଆଉ ନାଇଁ ମୁଁ ଏବେ ଖାଇବିନି, ତମେ ଖାଇଦିଅ, ମତେ ତ ଭୋକ ନାହିଁ। କାଇଁ କଣ ଖାଇକି ଆସିଛ? କଣ ଟିକେ ଖାଇଦେଇକି ଆସିଛି। ନନଭେଜ ଖାଇକି ଆସିଛି ନା? ନନଭେଜ ଖାଇନୁ, କାର୍ତ୍ତିକ ମାସ ଆମେ ଜାଣିନି ନା କଣ, ନନଭେଜ ଖାଇନୁ। ମତେ ଆଚ୍ଛା କହିଲୁ। ଏଇ ତ ତମର ମୋ କଥା ଉପରେ ଜମା ଭରସା ନାହିଁ। ଆଉ ମୁଁ ଜାଣିନି, ମୁଁ ସେ ସବୁ କିଛି କରିଥିଲି। ନାଇଁ ତୁ ମତେ ଆଚ୍ଛା କହିଲୁ, ତୁ ଆଜି ଭେଜ ଖାଇଛୁ? ହଉ ଠିକ ଅଛି, ମୁଁ ତମ ଦେହ ଛୁଇଁ କହୁଛି ମୁଁ ଆଜି ପନିର ଖାଇଛି ହେଲା, ମୋ ଭରସା ନାହିଁ। ମୋ ଦେହ ଛୁଇଁ କହିଲୁ, ତୁ ଆଜି ନନଭେଜ ଖାଇନୁ? କିଏ କିଏ ଡାକୁଛନ୍ତି ଗୋଟେ ଦେଖିଦେଇକି ଆସ। ବଦମାସଟା।